ଗୋଟିଏ ଲେଡ଼ିଜ୍ ସେଇ ସମୟରେ ଗୋଟିଏ ମହିଳା ରାୟରଙ୍ଗପୁର ବୋଲି ଏକ ମହିଳା ଯେତୁ ଏକ ଆଦିବାସୀ ମହିଳା ସେତେବେଳେ ବହୁତ ଲୋକ କହୁଥିଲେ ଇଏ କ'ଣ କରିବ ଇଏ ଗୋଟେ ଅଫିସରର ଝିଅ ତା ଘରେ ଗୋଟେ କୁକୁର ରହିବେ କୁକୁର ଦୌଡ଼େଇବ କୁକୁର ଛାଡ଼ିଦେବ କିନ୍ତୁ ମୁଁ ସେ ମୁଁ ପ୍ରଚେଷ୍ଟା କରୁଥିଲି ସମସ୍ତଙ୍କୁ ମୋର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଠିକ୍ ଭାବରେ ଲିଭେଇବା ପାଇଁ ମୁଁ ଜାଣେ ନା ଏ ଅଞ୍ଚଳ ପାଇଁ ମୁଁ କେତେ କରିଛି ନ କରିଛି କିନ୍ତୁ ପ୍ରଚେଷ୍ଟା କରିଛି ପ୍ରାଣପଣେ ପ୍ରଚେଷ୍ଟା କରିଛି ଭାଇସ୍ ଚେମା ଚେୟାରମ୍ୟାନ୍ ଭାବରେ ମନ୍ତ୍ରୀ କ'ଣ ହୁଏ ମନ୍ତ୍ରୀର ବିଭାଗ କେତେ ଅଛି ମୁଁ ନିଶ୍ଚିତ ଭାବରେ ପାଠ ପଢ଼ୁଥିଲି ପାଠ ପଢ଼ୁଥିଲି କେବଳ ମୁଁ ଯେ ମୋତେ ଲାଗୁଛି କି ପରୀକ୍ଷାରେ ପାସ୍ କରିବା ପାଇଁ କିନ୍ତୁ ପଲିଟିକାଲ ଲାଇଫରେ କ'ଣ କ'ଣ କରିବାକୁ ହୁଏ ମନ୍ତ୍ରୀ ହେଲେ କ'ଣ କ'ଣ କରିବାକୁ ହୁଏ ମନ୍ତ୍ରୀକୁ ଆମେ ଦୂରରୁ ଦେଖୁଥିଲୁ ମନ୍ତ୍ରୀର କାର୍ଯ୍ୟକଳାପକୁ ଠିକ୍ ଭାବରେ ଆମେ ଜାଣିପାରୁନଥିଲୁ ମୋତେ ଆପଣମାନଙ୍କ ସହଯୋଗରେ ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ମୋତେ ମନ୍ତ୍ରୀ କରାଗଲା ମନ୍ତ୍ରୀ ଭାବରେ ମୁଁ କ'ଣ କରିଛି ନ କରିଛି ଆଜି ବି ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ କରିଥିଲେ ବହୁତ ଲୋକ ନାହାନ୍ତି ଭାବରେ ମୁଁ ମୋ ପ୍ରାଣପଣେ ଯେତିକି କରିବା ପାଇଁ ମୁଁ ଚେଷ୍ଟା କଲି ପରବର୍ତ୍ତୀ ସମୟରେ ଆପଣମାନେ ବିଧାୟକ କଲେ ବିଧାୟକ ଭାବରେ ମୁଁ ଯତ୍କିଞ୍ଚିତ ଏ ମାଟିର ଏ ପବିତ୍ର ମାଟିର ସେବା କରିବା ପାଇଁ ଚେଷ୍ଟା କରିଥିଲି ମୁଁ କେବଳ ବିଧାୟକ ଭାବରେ ନୁହେଁ ଜଣେ ମା ଭାବରେ ଜଣେ ଭଉଣୀ ଭାବରେ ଜଣେ ଝିଅ ଭାବରେ ବ୍ୟକ୍ତିଗତ ସମ୍ପର୍କ ମୋର ହିସାବରେ ମୁଁ ସମସ୍ତଙ୍କ ପାଖରେ ଆବାଳ ବୃଦ୍ଧ ବନିତା ମୁଁ ପିଲା ପାଖରେ ଛୋଟ ପିଲା ପାଖରେ ଛୋଟ ପିଲା ଥିଲି ସିନିୟର ସିଟିଜେନ୍ ପାଖରେ ସିନିୟର ସିଟିଜେନ୍ ହୋଇ ମୁଁ ସମସ୍ତଙ୍କୁ ଜାତି ବର୍ଣ୍ଣ ବର୍ଗ ଧର୍ମ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କଲି ଗୋଟିଏ ମଣିଷ ଭାବରେ ମୁଁ କେତେ ଏ ମାଟି ପାଇଁ କରିଛି ନ କରିଛି ମୁଁ କହିବି ମୋର ବୋଧେ ସେଇଥିପାଇଁ ଏତିକି ଭଲ ଭଲ କାମ ଛାଡ଼ି ମୁଁ ଏ ରାୟରଙ୍ଗପୁର ମାଟିକୁ ଆସିଛି ମୋତେ ଲାଗେ ମୁଁ ଭାବେ ଏ ମାଟିର ମୁଁ ବୋଧେ ଯଦି ଆମେ ପରଜନ୍ମ ଏବଂ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ ତାହେଲେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଋଣୀ ଥିଲି ସେଇ ଋଣ ଶୁଝିବା ପାଇଁ କିଛି ପ୍ରଚେଷ୍ଟା ମୁଁ କରୁଛି କେତେ ମୁଁ ଶୁଝେଇ ପାରିଛି ନ ପାରିଛି ମୁଁ ଯେ ଲାଗୁଛି କି ମୁଁ ଆହୁରି ବି ଋଣୀ ହୋଇଯାଉଛି କେନ୍ଦ୍ର ସରକାରର ଡାକରାରେ ମୁଁ ବହୁତ ବାର ମୋତେ ଜଣେ କହିଲା ଆପଣ କ'ଣ ସବୁବେଳେ ଭଲ କାମ କରୁଛନ୍ତି ଆପଣଙ୍କ ଜୀବନରେ କ'ଣ କଣ୍ଟକ ନାହିଁ ଆପଣଙ୍କର ଜୀବନରେ କ'ଣ ବନ୍ଧୁରତା ନାହିଁ କିଛି ଉଠପଣ ଅଛି ବହୁତ ଅଛି ଏ ଖୟା ଫୟା ଜିନ୍ଦେଗିରେ ବହୁତ କିଛି ଆପଣମାନେ ମୋତେ ଜାଣିଛନ୍ତି ଯେତେବେଳେ ସୁଖ ଛାତିରେ ଆପଣମାନେ ସୁଖୀ ହୋଇଛନ୍ତି ମୋ ସୁଖରେ ମୋ ଦୁଃଖରେ ଆପଣମାନେ ଦୁଃଖୀ ହୋଇଛନ୍ତି ଯେତେବେଳେ ମୁଁ ଦୁଃଖୀ ଏଇ ଘରେ ବସିଥିଲି ଆପଣମାନଙ୍କ ଭିତରୁ ବହୁତ ଲୋକ ଆସି ମୋତେ ହାତ ଧରିକି ବାହାରକୁ ଟାଣିଛନ୍ତି ୟୁ ହ୍ୟାଭ୍ ଟୁ ଲିଭ୍ ୟୁ ହ୍ୟାଭ୍ ଟୁ ସର୍ଭାଇଭ୍ ତୁମକୁ ବଞ୍ଚିବାର ଅଛି ଆଗକୁ ବଢ଼ିବାର ଅଛି ମୋତେ ଏ ମାଟି ହସଲା ଦେଇଛି ପ୍ରୋତ୍ସାହିତ କରିଛି ପ୍ରେରଣା ଯୋଗେଇଛି ଆଗକୁ ବଢ଼